ଯେନ୍ ମାନେ ମାଫ କରିଦେସନ୍, ଯେନ୍ ମାନେ ଭୁଲକେ ନିଜର ସୁଧରାବାର କେପାସିଟି ଥିସି, ସତ କହିବାର କେପାସିଟି ଥିସି, ସେହି ମାନଙ୍କୁ ନେଇକିନା ଦୁନିଆ ଚାଲିଛେ। ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଗୋଟେ ନୂଆ ବ୍ଲଗ ରେସିପି। କିଛି ବି କହିପାରବେ, କେନ୍ତା ଅଛନ୍ ଆପଣମାନେ? ବଡ଼ା ଦିନୁ ସାମ୍ନା ସାମ୍ନା କଥା ନାଇଁ ହେଇଥାଇ, ଟପିକ ଟୁ ଟପିକ କଥା ଲାଗୁଥିଲି। ଆଜି 3-4 ଦିନ ଭିଡ଼ିଓ ପକାଲା ପରେ ଟିକେ ଇଚ୍ଛା ହେଲା ଆପଣମାନଙ୍କର ସାଙ୍ଗେ କଥା ଲାଗବାର ଲାଗି। ତ ଚାଲୁନ୍ ଟିକେ ପହେଲା କଥା ଲାଗିଦେମା। ଗୋଟେ ଦୁଇଟା ଭିଡ଼ିଓ ଆଗରୁ ମୁଇଁ ଗୋଟେ ଭିଡ଼ିଓଟେ ପକାଲି, ଯେନ୍ଥିରେ କି ମୋର ପୁଅର ଭାତ ଖୁଆର କ୍ଲିପ ମାନେ ଡାଲିଥିଲି, ଆଉ ତାର ବାହାରେ ଖାନାପିନା ବି ଦେଖେଇଥିଲି, ବ୍ଲଗିଂ ବି କରିଥିଲି। ଏହାଦେ ତ ସେଥିରେ 800 ଭିୟୁ ଗଲା, ଆଉ 6ଟା ଡିସଲାଇକ୍ ଆସଲା। ମୁଁ ଟିକେ ବୁଝି ନାଇଁ ପାରିଲି ଡିସଲାଇକ୍ କେଁଥି ଲାଗି ଆସଲା। ଗୋଟେ ଜିନିଷ ଜାଣିଛେ, ଏ ଦୁନିଆଟା ଭଲ ଲୋକମାନଙ୍କୁ ନେଇକରି ଚାଲସି, ଖରାପ ଲୋକମାନଙ୍କୁ ନେଇକରି କେବେ ନେଇ ଚାଲେ। ଯେନ୍ ମାନେ ମାଫ କରିଦେସନ୍, ଯେନ୍ ମାନେ ଭୁଲକେ ନିଜର ସୁଧରାବାର କେପାସିଟି ଥିସି, ସତ କହିବାର କେପାସିଟି ଥିସି, ସେହି ମାନଙ୍କୁ ନେଇକିନା ଦୁନିଆ ଚାଲିଛେ। ମୁଇଁ ତ ଦେଖେଇ ହେସି ଭିଡ଼ିଓଟା ର ସତ କାଣା, ଯେନ୍ ମାନେ ବୁଝିପାରୁଥିବେ, ଯେନ୍ ମାନେ ଲୋକ ଚିହ୍ନି ଜାଣିଛନ୍, ସେମାନେ ସିଓର ଜାଣିପାରୁଥିବେ କି ସେ ଭିଡ଼ିଓଟା କାଁଥିଲେ ବନା ହେଇଥିଲା। ମୋର ଇଣ୍ଟେନସନ୍ ନାଇଁ ଥାଇ କାହାକେ ହର୍ଟ କରବାର ଲାଗି, କାହାର ବାବଦରେ ଡିସ୍କସନ୍ କରବାର ଲାଗି। ମୋର ଇଣ୍ଟେନସନ୍ ଥିଲା କି ମୁଇଁ ଯେନ୍ତା ମୋର ଭିଡ଼ିଓ ମାନେ ଆପଣ ସେନ୍ତା ଦେଖବାକେ ପସନ୍ଦ କରୁନ୍, ମତେ ଅଲଗା ମାନଙ୍କର ସାଙ୍ଗେ କମ୍ପେୟାର କାହା ଲାଗି କରୁଛନ୍। ମୁଇଁ ମୋର କଣ୍ଟେଣ୍ଟ ନେଇକି ଆସିଛେ, ମୁଇଁ ମୋର ଜିନିଷ ଦେଖଉଛେ, ସେଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭଲ ଲାଗୁଛେ ଦେଖୁନ୍, ନାଇଁ ଲାଗୁଛେ ନାଇଁ ଦେଖୁନ। ଯଥା ଜିଓ ଡାଟା ସାରବାରଟା ବି ଭଲ ନେଇସେ, ଜିଓ ମାହାଲିଆ ଡାଟା ନେଇ ଦେବାର ନ। ମୋର କହିବାର ମତଲବ ଖାଲି ହେଟା ଥିଲା। ଆଉ ଇ ଭିଡ଼ିଓ କେ ନେମା ମତେ ଏଥିଲାଗି ବେଶୀ ଖରାପ ଲାଗ୍ଲା, ବିକଜ ମୋର ପୁଅ ମୋର ଲାଗି ବହୁତ ଇମ୍ପୋର୍ଟାଣ୍ଟ, ମୋର ଲାଗି ବୋଲି ନାଇଁ ସମସ୍ତଙ୍କର ଛୁଆ ତାଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିସନ୍। ତ ଯେନ୍ମାନେ ବି 6ଟା ଡିସଲାଇକ୍ କଲେ, ହେଲା 6ଟା ନା 7ଟା ଡିସଲାଇକ୍ କଲେ, ସେମାନେ କାଁଥିର୍ ଲାଗି କଲେ ମୁଇଁ ବୁଝି ନାଇଁ ପାରିଲି। ମୁଇଁ ତ ହେନ୍ତି କିଛି ଖରାପ କଣ୍ଟେଣ୍ଟ ବି ସେଥିରେ ନାଇଁ ଦେଇଥାଏ। ଆଉ ଯେନ୍ମାନେ ବି ଦେଖିଲେ ବହୁତ ପ୍ରେସ୍ କଲେ କି ଏ ଭିଡ଼ିଓଟା ବହୁତ ହିଁ ବଢ଼ିଆ ଥିଲା, ଆମେ ବହୁତ ଏନ୍ଜୟ କଲୁ, ବହୁତ ଏଣ୍ଟରଟେନିଂ ଥିଲା। ଆପଣ ଯଦି ମୋର ଭିଡ଼ିଓ ମାନେ ଦେଖୁଛନ୍, ଯେନ୍ ମାନେ ବି ଅଛନ୍, ବାକି ସବୁ ଭିଡ଼ିଓ କେ ଯାଉନ୍, ଆଉ ଯେତେ ପାରବେ ଡିସଲାଇକ୍ କରିଦଉନ୍। ବାକି ଯେନ୍ ଲାଇକ୍ ଅଛେ ନା ସାଇଡ଼ରେ, ଯେନ୍ ଏନ୍ତା ବଟନ୍ଟା, ହେଟାକେ ନେଇକିନା ମୋର ଚ୍ୟାନେଲ ଉପରକେ ଯିବା, ଆପଣଙ୍କରଟା ନେଇକିରି ନାଇଁ ଯା। ଆପଣ ଯେତେ ଡିସଲାଇକ୍ ଦେବେ ଦଉନ୍, ଆପଣଙ୍କର ଗୋଟେ ଗୋଟେ ଡିସଲାଇକ୍ ମତେ ନୂଆ ନୂଆ କଣ୍ଟେଣ୍ଟ କରବାର ଲାଗି ବାଧ୍ୟ କରୁଛେ। ମତେ ଲାଗୁଛେ କିଛି ଭୁଲ ରହିଯାଇଛେ, ସେଟାକେ ସୁଧରାବାର ମୌକା ମତେ ମିଳୁଛେ, ଆଉ ମୁଇଁ ଆଗକେ ବଢ଼ତେଲ ଯିମି। ଥ୍ୟାଙ୍କ ୟୁ ଆପଣମାନେ ଡିସଲାଇକ୍ କଲେ ବୋଲିକିରି, ଆଉ ଯେନ୍ମାନେ ଲାଇକ୍ କରିଛନ୍ତି ତ ତାଙ୍କୁ କାଣା କହିମି ମୁଇଁ ନିଜେ ବି ନାଇଁ ଜାନି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ଆଜି ହଉଛେ ବୁଧବାର। କାଲିର ଭିଡ଼ିଓ ଦେଖିକିନା ତ ସମସ୍ତେ ପୁରା ଖୁସ୍ ହେଇଯାଇଥିବେ, ଆଉ ଏଇଟାଙ୍କର ଚାହାର ରେସିପି ବାକି ଅଛେ, ଟ୍ରାଏ କର୍ମି ଆଜି କର୍ବାର ଲାଗି। ବଟ୍ ଆଜି ରେସିପି ଅଫ୍ ଦି ଡେ କାଣା ହେବା ମୁଇଁ ବି ନାଇଁ ଜାନି, ଦେଖୁନ୍ ଡିସାଇଡ୍ କର୍ମା। ବ୍ଲଗିଂ ଯେନ୍ତା କଣ୍ଟିନ୍ୟୁ କରୁଥିଲେ ସେନ୍ତା କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କୁ ବତାତେ ଯିମି। କଣ୍ଟିନ୍ୟୁ କରୁନ୍ ମୋର ବ୍ଲଗ, ଆଉ ମୁଇଁ ଚାଲି ଏବେ କିଚେନ୍ କେ ଲଞ୍ଚ ପ୍ରିପେୟାର କରି। ଟିକେ ବଢ଼ବାର ଆଗରୁ ମୋର ଭିଡ଼ିଓକେ ଲାଇକ୍ ଟେକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡେଟ୍ ପାଇବାର ଲାଗି ଅଲ୍ରେ କ୍ଲିକ୍ କରିଦେବେ। ଯେନ୍ ଜାଗାରେ କି ଆମର ଗାର୍ଡେନ୍ ଅଛେ, ଗାର୍ଡେନ୍ଟା ଜଇଁ ବନେଇଛନ୍ ପୁରା ପିଓରଲି। ଆଉ ଏଇଟା ମୁଁ ତୁଲି ଆସିଛେ ମେର୍ସିଙ୍ଗା ପତର, ଦେଖିପାରୁଥିବେ ମେର୍ସିଙ୍ଗା ଗଛ ବହୁତ ସାନ୍ଟା ଅଛେ, ଏଥିରେ ଏକା ପଡ଼ା ବୋଲି ସମସ୍ତେ ନିର୍ଭର କରୁଛୁଁ। ବହୁତ ଭଲ ବାସ୍ନା ହେସି ଏଇଟା। ବଲାଙ୍ଗୀରରେ ଆମର ଘରେ ଏତାର ବୋଧେ 7 ଗୁଣ ବଡ଼ଟା ଥିଲା, ଆଉ ତାର ମୋର ଫେଭରେଟ୍। ଏଇଟା ତଲେ ଦେଖୁନ୍ ମେର୍ସିଙ୍ଗା ଗଛ ତଲେ ଏକା ଏଇଟା ଜୁଆଣୀ ଗଛ ଅଛେ, ଆର୍ ତାର ସାଇଡ଼୍ରେ ଅଛେ ପୁଦିନା ଗଛ। ଆସିଗଲି ଏବେ ମୁଁ ମୋର କିଚେନ୍କେ, ଆଉ ଆଜି ଲଞ୍ଚରେ ବନବା ମୁଇଁ ଏଇଟା ବନାମି ବାଇଗନ୍, ଦହି ବାଇଗନ୍। ଆଉ ଭାତ ତ ରାଇସ୍ କୁକର୍ରେ ବସି ସାରିଲାନ, ଡାଲି ବି ମୁଇଁ ସିଟି କୁମାର ଦେଲି, ରାହାର ଡାଲ ବନେଇଛେ, ଆଉ ନାଇଁ ପରଝିବାର ତାଲି। ଆଉ ଏଇଟା ଦହି ବାଇଗନ୍ର ପ୍ରିପାରେସନ୍ କରୁଛେ, ଆଉ ସେଇଟା ଆପଣଙ୍କର ମାଆଙ୍କର ସାଙ୍ଗେ ସେୟାର କରୁଛେ। ମୁଇଁ ଏଇଟା କିଛି ରେସିପି ନାଇଁ ବତାବାର, ମୁଇଁ କେନ୍ତା କରି ଦହି ବାଇଗନ୍ ବନାସି ସେଇଟା ଆପଣମାନଙ୍କୁ ଦେଖଉଛେ। ଆପଣଙ୍କୁ ଯଦି ଭଲ ଲାଗିଲା ତ ଆପଣଙ୍କର ଘରେ ବି ଟ୍ରାଏ କରବେ।
ତ ଏଇଟା ମୁଁ ଏନ୍ତା ଲମ୍ବା ଲମ୍ବା କରି ବାଇଗନ୍ ମାନଙ୍କୁ କାଟି ଦେଉଛେ। ଆଉ ସାଧା ଯଦି ବାଇଗନ୍କେ ରଖିବେ ସେଇଟା କଲା ହେଇଯାଇଛି, ସେଥିଲାଗି ସାଇଡ଼୍ରେ ପାଣି ଟିକେ ନେଇଛେ ଆଉ ସେଥିରେ ପକେଇ ଦେଉଛେ। ବାଇଗନ୍ କଟା ମୋର ସରିଗଲା, ଆଉ ଏବେ ଯିମା ଆମେ ଚୁଲି ନିକେ। କରେଇ ବସାଲି ନ ଏଇଟା, ଆଉ ଗ୍ୟାସ୍ ବି ଅନ୍ କରିଦେଲି ନ। ଏବେ ଏଥିରେ ଦେମି ତେଲ। ଦହି ବାଇଗନ୍ଟା କେତେ ଜଣ ଛାନିକିରି ବି କରସନ୍, କେତେ ଜଣ କାଣା, ମୁଇଁ ବି ଦିନେ ଦିନେ ସେତାକେ ଛାନିକିରି କରସି, ଆଉ ଦିନେ ଦିନେ ଭାଜିକିରି କରସି। ତ ଆଜି ମୋର ଛାନବାର ବିଲକୁଲ ବି ମୁଡ଼ ନାଇଁନ, ସେଥିଲାଗି ମୁଇଁ ଏଇଟାକେ କରେଇରେ ଭଲସେ ମସମସା କରି ଭାଜିଦେମି। ତ ତେଲଟା ମୋର ତାତିଗଲାନ, ଏବେ ଇଥିରେ ପକାମି ଶୁଖା ମିର୍ଚା କେ ପଞ୍ଚ ଫୁଟନ ପକାଲି, ଆଉ ଟିକେ ପକାଲି ସୋରିଷ। ଏବେ ଏଇଟାକେ ଫୁଟବାକେ ଦେମା। ଏଇଟା ମସ୍ତ ଆକାରରେ ଫୁଟିଗଲାନ, ପଞ୍ଚ ଫୁଟନ ଆଉ ସୋରିଷ ସବୁ। ତ ଏହାଦେ ଆମେ ଏଥିରେ ଆମର ଯେନ୍ ବାଇଗନ୍ଟା ଥିଲା କାଟିକି ରଖିଥିଲି ସେଟାକେ ମୁଇଁ ପକେଇ ଦେଉଛେ। ଏବେ ଏଇଟାକେ ଆମେ ଟିକେ ଭାଜି ଦେମା, ମାନେ ଟିକେ ହଲେହୁଲା ଦେମା, ଆଉ ଏଇଟାକେ ଏବେ ସିଝିବାର ଲାଗି ଛାଡ଼ିଦେମା। ଟିକେ ଯାକ ଲୁଣ ଦେମି, ବେଶୀ ନୁନ୍ ନାଇଁ ଲାଗେ। ଯେହେତୁ ଏଥିରେ ନୁନ୍ ପକାଲା ବୋଇଲେ ଏଟାକେ ଭଲସେ ଆଉ ଥରେ ଘାଣ୍ଟି ଦେମା, ଆଉ ଏଇଟାକେ ଛାଡ଼ି ଦେମା ସିଝିବାର ଲାଗି। ପାଞ୍ଚ ମିନିଟ୍ ପରେ ଏତାର ଦେଖିପାରୁଥିବେ, ଏଇଟା ମୁଇଁ ମାନେ ମିଡ଼ିୟମରେ ଏଇଟାକେ ଭାଜିଥିଲି। ଏବେ ଏଇଟା କଂସା ଗୋଟେ ନେଇଛେ, ଏଥିରେ ପାଣି ଟିକେ ଉଷୁମ କର୍ମି, ଆଉ ସେତାକେ ଯଦି ସାଧା ଆମେ ଛାଡ଼ିଦେମା ବେଲେ ବାଇଗନ୍ଟା ଢେଙ୍ଗା ଢେଙ୍ଗା ହେଇଯାଏସି, ସେଥିର୍ଲାଗି ପାଣି ଟିକେ ଉଷୁମ କରିଛେ। ସେଥିରେ ବାଇଗନ୍ ଯେତେ ଅଛେ ସବୁକେ ପକେଇଦେମି। ଦେଖିପାରୁଥିବେ ପାଣିଟା ଉଷୁମ ହେଇଗଲାନ, ବବଲ୍ସ ଆସିଲାନ। ତ ଏଇଟା ସେ ବାଇଗନ୍ କରେଇରେ ଯାହା ଯାହା ଥିଲା ସବୁକେ ଏଇଥିରେ ମୁଇଁ ଏହାଦେ ନିଗିଡ଼ି ଦେଉଛେ। ଏଇଟାକେ ଭଲସେ ଏବେ ଟିକେ ମିକ୍ସ କରିଦେମା ଆଉ ଛାଡ଼ିଦେମା ସାଇଡ଼୍ରେ। ସେହି କରେଇ ଫେର ଥରେ ନେଲି ନ, ଆଉ ବାଇଗନ୍ଟା ସେ ଉଷୁମ ପାଣିରେ ଅଛେ। ସେ ଉଷୁମ ପାଣିରେ ବି ଟିକେ ଯଦି କଞ୍ଚାଲିଆ ଥିବ ତ ସେଟା ବଢ଼ିଆସେ ସିଝି ଯାଏସି। ସେଟାକେ ସେନ ରଖିଦେଉଁ, ଆଉ ଇନ ଆମେ ଦହିର ପରଝିବାର ବ୍ୟବସ୍ଥା କରୁ। ତ ପହିଲା ମୁଇଁ ଦେଇଦେଲି ନ ଏଥିରେ ତେଲ, ଆଉ ଏବେ ଏଇଥିରେ ପକାମି ବହୁତ ସାରା ସୋରିଷ। ସେତେବେଳେ ମୁଁ ପଞ୍ଚ ଫୁଟନ ପକେଇଥିଲି, ତ ଏହାଦେ ଆଉ ପଞ୍ଚ ଫୁଟନ ନାଇଁ ପକାଏ, ଖାଲି ସୋରିଷ ଟିକେ ଏଇଥିରେ ପକାମି। ଆଉ ଦେଲି ଶୁଖା ମିର୍ଚା, ଆପଣ ଜାଗାରେ କଞ୍ଚା ମିର୍ଚା ବି ନେଇପାରବେ, କାରଣ ଆଘର ଥିରେ ଆମେ ଶୁଖା ମିର୍ଚା ଅଲରେଡ଼ି ପରଜି ସାରିଛୁ। ଆଉ ଏବେ ଦେମି ଏଥିରେ ବହୁତ ସାରା ମେସିଙ୍ଗା ପତର, ଯେନ୍ଟାକି ଆମର ବାରିଆଡ଼ୁ ତୁଲିକିରି ଆନିଥିଲି। ଦେଖୁନ୍ କେନ୍ତା ମସ୍ତ ସାଉଣ୍ଡ ହେଇଗଲା। ଆଉ ଏବେ ଏଥିରେ କାଁ କର୍ମା, ଦହି ପକାଇଲେ ତ ଦହିଟା ଫାଟି ଯାଏସି, ତ ଏଥିରେ ଯେନ୍ ଉଷୁମ ପାଣିରେ ଆମେ ବାଇଗନ୍ଟା ପକେଇଥିଲା ସେ ପାଣିକେ ମୁଇଁ ଏଥିରେ ଦେଖୁନ୍ ଦୁଇ ଚାମଚ ନା ତିନି ଚାମଚ ଖାଲି ପକେଇଦେମି, କି ପର୍ଝନାଟାକେ ଆମର ଦହି ବାଇଗନ୍କେ ନେବାର୍ ଲାଗି। ଯେନ୍ ପାଣିଟାକେ ମୁଇଁ ପରଝିଲି ସେଟାକେ ଫେର ଥରେ ଦହି ବାଇଗନ୍ରେ ପକେଇ ଦେଉଛେ। ଏବେ ଦେଖୁନ୍ ଇଟା ଘଣ୍ଟେ ହେଇଗଲାନ, ଆଉ ଖାଇବାର ଟାଇମ୍ ବି ହେଇଗଲାନ। ଏବେ ଏଥିରେ ଦହି ପକାମା, ଆଉ ଇଟା ମସ୍ତ ଆକାରରେ ହେଇଯାଇଛେ। ଦେଖିପାରୁଥିବେ ହେବାର ତ କିଛି ନାଇଁ ଥାଇ, ବଟ୍ ପୁରା ଥଣ୍ଡା ହେଇଯାଇଛେ, ଗରମ ପାଣିରେ ଦହି ଦେଲେ ଛିଡ଼ସି, ସେଥିରେ ଥଣ୍ଡା ହେଇଗଲାନ। ଏଥିରେ ଏବେ ପକାମା ଆମେ ଦହି, ଦହି ଦେଇଦେଲି ନ, ଆଉ ଏବେ ଏଥିରେ ଟିକେ ପକାମା ଲଙ୍କା ଗୁଣ୍ଡ, ଆଉ ପକାମା ତାପରେ ସାଧା ଲୁଣ ଟିକେ, ଆଉ ଟିକେ ଯାକର ପକାମା ବିଟ୍ ଲୁଣ। ଆମର ଦହି ବାଇଗନ୍ ରେଡ଼ି। ଆଉ ଯଦି ଆପଣଙ୍କର ଦହି ଟିକେ ବେଶୀ ଖଟା ଅଛେ, ଆପଣ ଏଥିରେ ଟିକେ ଯାକର ଚିନି ପକେଇଦେବେ, ମାନେ ଫ୍ଲେଭର ଜବରଦସ୍ତ ଲାଗ୍ସି। ହେଲା, ମୋର ଦହି ତ ଫ୍ରେଶ୍ ଅଛେ, ଆଉ ହେନ୍ତି ବି ଏଜ୍ ଇଟ୍ ଇଜ୍ ଟିକେ ମିଠା ଅଛେ। ଏବେ ଏଇଟା ଟାଇମ୍ ହେଇଗଲା ଇଭିନିଂ ସ୍ନାକ୍ସର, ଆଉ ସନ୍ଧ୍ୟାରେ ମୋତେ ପସନ୍ଦ ମୁଢ଼ି ମୁଠେ ନା ତ ଚୁଡ଼ା ଭଜା, ମୁଢ଼ି ଭଜା ହେଲେ ବି ଚଲ୍ବା। ତ ଆଜି ବତଉଛେଁ ଚାଲୁନ୍ ଚୁଡ଼ା ଭଜା। ତେଲ ଗରମ ହେଇଗଲାନ, ଆଉ ଇଥିରେ ପକାଲି ବହୁତ ସାରା ସୋରିଷ। ଏବେ ଇଥିରେ ପକାଲି କଞ୍ଚା ବାଦାମ, ଏବେ ପକାମି ବହୁତଟେ ମେର୍ସିଙ୍ଗା ପତର, ଯେନ୍ଟାକି ସକାଳୁ ତୁଲିକିରି ଆଣିଥିଲି, ଆଉ ଏତ୍କି ବେଲ ତ ମୋର ପାଖେ ଅଛେ ତାଲି। ଏବେ ଏଇଟା ସେ ସବୁକେ ଭଲସେ ଟିକେ ଭାଜିଦେମା। ଏଥିରେ ଦେଉଛେଁ ଟିକେ ଲୁଣ, ଏବେ ଦେଇଦେମି ଟିକେ ଯାକ ହଲଦି। କଞ୍ଚା ଲଙ୍କା ମୋର ପାଖେ ହେଲେ ନାଇଁନ, ଏଇ ଜାଗାରେ କଞ୍ଚା ଲଙ୍କା ଟିକେ ଦେଲେ ବି ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି। ଏବେ ଏଇଟାକେ ଫେର୍ ଟିକେ ଭଲସେ ଭାଜିଦେମା।
ବାଦାମ ମାନେ ବି ଆମର ପୁରା ଭାଜି ଗଲାନ ଏହେଦେ ଇଥିରେ ପକାମା ଚୁଡ଼ା ଇଟା ମୁଇଁ ସାଧା ଚୁଡ଼ା ପକଉଛେ ବତରାଲାଟା ନାଇଁ ପକାବାର କାରଣ ମୁଇଁ ଉପମା ନାଇଁ କରବାର ଇଟା ବତଉଛେ ଆପଣଙ୍କୁ ଚୁଡ଼ା ଭଜା ଆଉ ଏଇଟା ପୁରା ଶୁଖା ଶୁଖା ରହିସି ପୁରା ଡ୍ରାଏ ଏବେ ଏଥିରେ ଚୁଡ଼ା ପକେଇ ଦେଲି ନ ଆଉ ଏଟାକେ ଭଲସେ ମୁଇଁ ମିଶେଇଦେମି ମିଶେଇଦେମି ବେଲେ କାଣ କି ଏଇଟା ହାଏରେ ଏକା ଏଟାକେ ଭାଜବାର ଷ୍ଟାର୍ଟ କରିଦେମି ଏଟାକେ ଯେତେ ଭଲସେ ଆମେ ଭାଜମା ଏତା ଟେଷ୍ଟ ଏତେ ଭଲ ଲାଗ୍ବା ଦେଖିପାରୁଥିବେ ଏଇଟା ଭାଜି ହେଇ ହେଇ ଏତାର କଲର୍ କେତେ ଚେଞ୍ଜ ହେଇଗଲାନ ଆଉ ଏତାର ସାଉଣ୍ଡ ଟିକେ ଆପଣଙ୍କୁ ଶୁଣଉଛି ଇଟା ହେଇଗଲା ମୋର ଚୁଡ଼ା ଭଜା ରେଡ଼ି ଆଉ ମୋତେ ଏଥିରେ ଏନ୍ତା କଞ୍ଚା ପିଆଜ ସାନ ସାନ କରି କାଟିକିରି ପକାଲେ ଭଲ ଲାଗ୍ସି ଏବେ ମୁଇଁ ଆସିଗଲି ନ ଏଇଟା ଉପରକେ ଆଉ ଇନ ହେଦେ ମୋର ଚୁଡ଼ା ଭଜା ଥୁଆ ହେଇଛି ଟିକେ ଫୋନରେ କଥା ଲାଗିଲି ଆଉ ଏବେ ମୁଇଁ ଏଇଟା ଖାଇମି ଏହାତେ ଦୁଇ ଦୁଇଟା ଆଇଟମ୍ ସେୟାର କରିଦେଲି ନ ଆଉ ରାତିର ଡିନର ଆଉ ସେୟାର ନାଇଁ କରେ ବ୍ଲଗ୍ଟାକେ ଇନ ଏକା ଏଣ୍ଡ କର୍ମି ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ଆଉ ଚୁଡ଼ା ଭଜାଟା ସିଓର ବନେଇକିରି ଖାଇବେ ଆଉ ଏନ୍ତା ସବୁ ରେସିପି ମାନେ ଦେଖ୍ବାର୍ ଲାଗି ମୋର ଚ୍ୟାନେଲ୍ ଦାସ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ।